ସହ ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ଖାସ କରିକି ଯେଉଁ ଗତିର ଦିଗ ରହୁଛି ପରବର୍ତ୍ତୀ ସମୟରେ ସାମାନ୍ୟ ଉତ୍ତର ଆଡ଼କୁ ରହିବ। ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଏହା ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ସମୁଦ୍ର ମଧ୍ୟରେ ଯେଉଁଟା ରହୁଛି ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚି ଇଏ ଧୀରେ ଧୀରେ ଅତି ନିକଟରୁ ସମାନ୍ତରାଳ ଭାବରେ ଗତି କରିବା ସହିତ ଆମର ଯେଉଁଟାକି ନେଲୋର ମଛଲିପାଟନ ମଧ୍ୟରେ ଯେଉଁଟାକି ଆମର ଅଛି ବାପଟାଲା ପାଖାପାଖି ଅଞ୍ଚଳକୁ ଏହା ଦେଇ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହି ସମୟରେ ପବନର ବେଗ ସର୍ବାଧିକ 90 ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ଗତକାଲି ଯେଉଁ ଗତ 24 ଘଣ୍ଟାରେ ମଧ୍ୟ କିଛି ସ୍ଥାନରେ ରାଜ୍ୟରେ ହାଲୁକା ବର୍ଷା ଅନୁଭୂତ ହୋଇଛି ଏବଂ ଯାହା ପୂର୍ବାନୁମାନ ରହୁଛି ଆଜି ମଧ୍ୟ ଆମର ଯେଉଁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଭାରି ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ମାଲକାନଗିରି କୋରାପୁଟ ରାୟଗଡ଼ା ଗଜପତି ଗଞ୍ଜାମ ଏଇ ଯେଉଁ 5 ଜିଲ୍ଲା ରହୁଛି ସେଥିରେ ଆପଣ ଭାରି ବର୍ଷାର ସମ୍ଭାବନା ରହୁଛି। ତାପରେ ଆସନ୍ତାକାଲି ଯେଉଁଟାକି ଆମର ଡେ ଟୁ ରହୁଛି 5 ତାରିଖ ସେଥିରେ ଆମର ଯେଉଁଟାକି ରହୁଛି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ମାଲକାନଗିରି କୋରାପୁଟ ରାୟଗଡ଼ା ଗଜପତି ଗଞ୍ଜାମ। ତା ସହିତ ପାର୍ଶ୍ୱବର୍ତ୍ତୀ ଆମର ଦେଖିବା କିଛି ଜିଲ୍ଲା ଯେଉଁଗୁଡ଼ିକ ରହୁଛି ଆମର ନବରଙ୍ଗପୁର କଳାହାଣ୍ଡି ପୁରୀ ଏବଂ କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ଭାରି ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3 ଅର୍ଥାତ୍ ଆମର ଯେଉଁଟା ରହୁଛି 6 ତାରିଖରେ ଗଞ୍ଜାମ ଗଜପତି ତା ସହିତ ପୁରୀ ନୟାଗଡ଼ ଖୋର୍ଦ୍ଧା କଟକ ଜଗତସିଂହପୁର ଏବଂ ମାଲକାନଗିରି କୋରାପୁଟ ରାୟଗଡ଼ା ନବରଙ୍ଗପୁର କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକରେ ଆମର 1 ରୁ 2 ସ୍ଥାନରେ ଭାରି ବର୍ଷାର ସମ୍ଭାବନା ରହୁଛି। 7 ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ ପବନର ବେଗ ଦେଖିବା ଯଦି ଆଜି ସନ୍ଧ୍ୟା ପରଠାରୁ ପବନର ବେଗ ସମୁଦ୍ର ଉପକୂଳସ୍ଥ ଯେଉଁ ରହୁଛି ଅଞ୍ଚଳ ଓଡ଼ିଶା ଆଖପାଖ ଅଞ୍ଚଳରେ ପବନର ବେଗ 35 ରୁ 45 ସର୍ବାଧିକ ଆମର 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ପରେ ଏଇ ଯେଉଁ ପବନର ବେଗ ଆସନ୍ତାକାଲି ଠାରୁ ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ 40 ରୁ 50 ଆମର ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଯେଉଁ ରହୁଛି ମାଲକାନଗିରି କୋରାପୁଟ ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପବନର ବେଗ 30 ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ଖାସ କରିକି ଦେଖିବା ଯଦି ଗଜପତି ଆମର ପୁରୀ ଗଞ୍ଜାମ ଜଗତସିଂହପୁର ଏ ଜିଲ୍ଲାଗୁଡ଼ିକରେ ମଧ୍ୟ ପବନ 35 ରୁ 45 କିଲୋମିଟର ବେଗରେ ରହିବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ମତ୍ସ୍ୟଜୀବୀମାନଙ୍କୁ ଆଜି ସନ୍ଧ୍ୟାଠାରୁ 6 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଓଡ଼ିଶା ଉପକୂଳ ପାଇଁ। ତା ସହିତ ଆମର ବିପଦ ସଂକେତ ଯେଉଁ ରହୁଛି ବନ୍ଦରଗୁଡ଼ିକ ପାଇଁ ବର୍ତ୍ତମାନ 2 ନମ୍ବର ବିପଦ ସଂକେତ ସମସ୍ତ ବନ୍ଦରଗୁଡ଼ିକ ଜାରି କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।